କଳିକିରା ମତେ 10,000 ମେଳା ଛାଡ଼ିଦେଲେ ଆଜି 40 ବର୍ଷ ହେଲା ତାପରେ ଚୁପ୍ ବସି ପଡ଼ିଲେ ଗୋଟେ ଜାଗାରେ କାହିଁକି ସେ ଦେବାଦେବୀକୁ ଉଠେଇବେ ଓଡ଼ିଶା ସାରା ଯୋଉ ଅଛନ୍ତି ତାଙ୍କୁ ଉଠେଇବେ ଏବଂ ତାଙ୍କର କଳିକି ଲୀଳା ସମାପନ ହେଉଛି ମେଛ ବର୍ତ୍ତମାନ ସଂହାର ସରିଛି ପାପି ସଂହାର ଚାଲିବ ବର୍ତ୍ତମାନ ଭୁଲ କ'ଣ କହୁଛନ୍ତି ନା ପ୍ରଭୁଙ୍କ ଶବଦ ଶୁଣି ଚେତନା ପାଇବେ ବାପର ଯୁଗରୁ ଆଶା କରି ରହିଥିବେ ବାପର ଯୁଗରୁ ଆଶା କରି ରହିଥିବେ ବାପର ଯୁଗରୁ ଆଶା କରି ରହିଥିବେ ରହିଥିବେ ଦେବୀ ମାନେ ସ୍ଥାନେ ସ୍ଥାନେ ଯାଇ গ্রামে গ্রামে অপূজাতে পাউতিবে রহি গ্রামে গ্রামে অপূজাতে পাউতিবে রহি গ্রামে গ্রামে অপূজাতে পাউতিবে রহি কইলে গ্রামে গ্রামে দেবাদেবী মানে অଛନ୍ତି অপୂଜା ପାଉଛନ୍ତି ଠିକ ଭାବରେ ପୂଜା କରୁନାହାନ୍ତି ସେମାନେ ଉଗ୍ର ସ୍ୱଭାବର ହେଇଗଲେଣି ବର୍ତ୍ତମାନ ସବୁ ଉଠିବେ ତାଙ୍କର କ'ଣ କାର୍ଯ୍ୟ ଆସିବା ପର ଟପିକ୍ ଆସିବା କାହିଁକି ଦେବୀ ମାନେ ଉଠିବେ କେବଳ ପ୍ରଭୁଙ୍କ ଶବ୍ଦ ଶୁଣି ଚେତନା ପାଇବେ ପ୍ରଭୁଙ୍କର କ'ଣ ଶବ୍ଦ ବା କ'ଣ ଡାକ ପ୍ରଭୁ ଗୋଟେ ଡାକ ଦେବେ ସେ ଡାକଟା କ'ଣ ନା ନାମର ଡାକ ଶୁଣିଲେ ସର୍ବ ଦେବାଦେବୀ ଚେଇଁ ଉଠିବେ ଚେତନା ପାଇବେ ଯେ ପ୍ରଭୁ ଆସିବେ ଚାଲ ଯିବା ତାଙ୍କୁ ଯୋଗିନୀ କାକାଇମାନେ ଧରିକି ସବୁ ବାହାରି ପଡ଼ିବେ ଲୀଳା କରିବା ଦକ୍ଷିଣ ଯୁଗ ସେମାନେ ଆଶୀର୍ବାଦ ଅଛନ୍ତି ପ୍ରଭୁ ଆସିଲେ ଆମକୁ ଜାଗ୍ରତ କରିବେ ଏଇଠି ଆମକୁ ମୁକ୍ତି କରିଦେବେ କାହିଁକିନା ସତ୍ୟ ଯୁଗରେ ଆଉ ଦେବାଦେବୀଙ୍କର ଆବଶ୍ୟକ ନାହିଁ ସତ୍ୟ ଯୁଗରେ ଧ୍ୟାନ ଫଳ ସେତେବେଳେ ଯଜ୍ଞାନ୍ତି ସଫଳ ଦ୍ୱାପର ହରିପ୍ରସାଦ ଜ୍ଞାନ କଳିରେ ନାମ ସଂକୀର୍ତ୍ତନ ଏ ନାମ ସଂକୀର୍ତ୍ତନ ଶୁଣିଲେ ଦେବାଦେବୀ ଉଠିବେ ଏବଂ ସେ ମୁକ୍ତି ପାଇଯିବେ ଯାଇକି ବୈକୁଣ୍ଠରେ ବାସ କରିବେ ଯୋଉଠି ସ୍ୱର୍ଗପୁରରେ ଦେବାଦେବୀ ମାନେ ରୁହନ୍ତି ପୁଣି କ'ଣ କହୁଛନ୍ତି ନା ଚେତିବେ କଳକି ମନ୍ତ୍ର କହିଲେ ଉଦୟ ସୁଧ ମାସ ଭବିବେ ଚେତିବେ କଳକି ମନ୍ତ୍ର କହିଲେ ଉଦୟ সুখ মাত্র ভক্তিবে নকরিরা সে ভয় সুখ মাত্র ভক্তিবে নকরিরা সে ভয় সুখ মাত্র ভক্তিবে নকরিরা সে ভয় মন্ত্র বইলে প্রভু মনরে বিচারি রহিব সদাতন পথ অনুচারী রহিব সদাতন পথ অনুসারী রহিব সদাতন পথ অনুসারী बोले कलकी मंत्र पाइले देवी माने चेतना पाइना କାରଣ ସେ ଦ୍ୱାପର ଯୁଗରୁ ଭୋକିଲାରେ ଅଛନ୍ତି ଖାଦ୍ୟ ଯୋଉ 64 ଯୋଗିନୀ ନବକୋଟି କାତ୍ୟାୟନୀ ଯୋଗିନୀ ମାନେ ଅଛନ୍ତି ଯୋଉ 16 ଠାକୁରାଣୀଙ୍କର ଯୋଉ ଚଣ୍ଡୀ ମାନେ ଅଛନ୍ତି ତାଙ୍କର ଖାଦ୍ୟ କ'ଣ ସେ କହିଲେ ଦ୍ୱାପର ଯୁଗ ତୁମକୁ କହିଥିଲି କଳିଯୁଗ ଶେଷରେ ଶୁଦ୍ଧ ମାଂସ ଦେବି ଶୁଦ୍ଧ ରକ୍ତ ମାଂସ ତମେ ଖାଇବ ତମେ ମୋ ଲୀଳାରେ ଆସିବାକୁ ପଡ଼ିବ ସମସ୍ତେ ଯେତେବେଳେ ଚେତନା ପାଇବ ସମସ୍ତେ ଆସି ପହଞ୍ଚିବ ସେତେବେଳେ ମୁଁ ତମକୁ ଶୁଦ୍ଧ ମାଂସ ଦେବି ପୁଣି କ'ଣ ଯେ ବର୍ତ୍ତମାନ ଜାଣିଲେ ଯେ ଦେବୀ ମାନେ ଜାଗ୍ରତ ହେଲେ ସେ କେବେଠାରୁ ଲୀଳାଟି ହେବ ମହାପୁରୁଷ ସେ କଥା କହିଛନ୍ତି ଏ ଯୋଉ ଦ୍ୱାପର ଲୀଳାଟି କେବେଠୁ ହେବ ଯୋଗମାୟା ତାହାକୁ ଖାଇବେ ସେ କଥା ମହାପୁରୁଷ କହୁଛନ୍ତି 22 ଅଙ୍କରୁ ଭକତ ବାସିବି ବୁଝି ନ ପାରିବେ କେହି ରାମରେ ବୁଝି ନ ପାରିବେ ରାମରେ ବୁଝି ନ ପାରିବେ ଯୋଗମାୟାକୁ ମୁଁ କଥା ଦେଇଅଛି ସୁଧ ମାସ ଦେବା ପାଇଁ ରାମରେ ସୁଧ ମାସ ଦେବା ପାଇଁ ରାମରେ ସୁଧ ମାସ ଦେବା ପାଇଁ बोले 22 अंकरू भक्त बाछिबे भक्त माने तो समस्त जी एठी बसଛନ୍ତି समस्त भक्त